ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବେଗୁନିଆପଡ଼ା ଗ୍ରାମ ନିକଟରେ ପଞ୍ଚପାଣ୍ଡବ ପାହାଡ଼ରେ ଗତକାଲି ପୋଲିସ ଦୁର୍ବୃତ୍ତ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳିଚାଳନା ସହିତ ବୋମା ପକାଇଥିଲେ ଏବଂ ସେଠାରୁ ଚମ୍ପଟ ମାରିଥିଲେ। ଗତ 25 ତାରିଖରେ ବାବୁ ନାୟକଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ସେଥିରେ ମୃତ୍ୟୁବରଣ କରିଥିବା ବେଳେ ତାର ସହଯୋଗୀ ତପନକୁ ପୋଲିସ ଗିରଫ କରିଥିଲା। ମାଣିତାରା ବ୍ୟାଙ୍କ ଡକାୟତିରେ ବାବୁ ପାଖରେ ଥିବା ସୁନା ଅଳଙ୍କାର ପଞ୍ଚପାଣ୍ଡବ ଜଙ୍ଗଲରେ ପୋତି ରଖିଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏହି ପାହାଡ଼ରେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବାବୁ ନାୟକର ଅନ୍ୟ ସହଯୋଗୀମାନେ ବୋମା ପକାଇ ଚମ୍ପଟ ମାରିଥିବା ବେଳେ ସେଠାରୁ 3 କେଜି 77 ଗ୍ରାମ ସୁନା ଅଳଙ୍କାର, ରୂପା 6 କେଜି 700 ଗ୍ରାମ ପୋଲିସ ଜବତ କରିବା ସହିତ ସେମାନେ ବ୍ୟବହୃତ କରୁଥିବା 2ଟି ମାଉଜର, 3ଟି ଜୀବନ୍ତ ଗୁଳି, ବୋମା ତିଆରି ସରଞ୍ଜାମ ସହିତ ଖଣ୍ଡା ଓ ଭୁଜାଲି ପୋଲିସ ଜବତ କରିଛି। ଗତକାଲି ଅପରାହ୍ନରେ ଖବର ମିଳିଥିଲା ଯେ ବାବୁ ନାୟକର ସହଯୋଗୀ ଶଙ୍କର ନାୟକ ଓ ତାର ଆସୋସିଏଟ୍ସ ବେଗୁନିଆ ଜଙ୍ଗଲରେ ଅଛନ୍ତି। ଏହାର ଖବର ପାଇ ଗୋଟେ ଟିମ୍ ଆମର ଗଠନ କରାଯାଇଥିଲା। ସେ ଟିମ୍ ଯେତେବେଳେ କଣ୍ଟିନ୍ୟୁଅସ୍ଲି ରେଡ୍ କରୁଥିଲେ ସେ ଏରିଆରେ, ତ ଅପରପକ୍ଷରୁ ବମିଂ ଏବଂ ଫାୟାରିଂ ହେଲା। ତାକୁ କାଉଣ୍ଟର କରିବା ପାଇଁ ପୋଲିସ ଖୁବ୍ ଆଉ ଗୋଟେ କ୍ୟାମ୍ପକୁ ଯେତେବେଳେ ଆଟାକ୍ କଲା, ସେମାନେ ଜଙ୍ଗଲ ଭିତରେ ଛପିଗଲେ। କିନ୍ତୁ ଘଟଣାସ୍ଥଳ ସର୍ଚ୍ଚ କରାଗଲା, ସେଥିରେ ବିଭିନ୍ନ ପ୍ରକାର ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ, ଅସ୍ତ୍ରଶସ୍ତ୍ର ତଥା 6 କେଜି 700 ଗ୍ରାମ ରୂପା ଆଉ 377 ଗ୍ରାମ ସୁନା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ଥାନାରେ 201/18 ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ଅତିଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଭଞ୍ଜନଗର SDPO ଉତ୍କଳ କେଶରୀ ଦାସ କହିଛନ୍ତି। ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।